ତୀର୍ଥଯାତ୍ରା ଆମ ସମାଜରେ ଏଇଟା ମାନେ ମାନସିକ ଶାନ୍ତି ଆଉ ପୁଣ୍ୟ ପାଇଁ ଗୋଟେ ବାଟ ଭରି। ହଁ, ସମସ୍ତେ ସେଇଆ ଭାବନ୍ତି। କିନ୍ତୁ ବାସ୍ତବରେ କ'ଣ ସବୁବେଳେ ସେମିତି? ଆଜି ଆମେ ବାଲ୍ମୀକି ନାୟକଙ୍କର ଗୋଟେ ଲେଖା ଦେଖିବା। ଆଚ୍ଛା। ତୀର୍ଥସ୍ଥାନଗୁଡ଼ିକରେ ଲୋକଙ୍କର ଧକ୍କା। ଏଇଟା ଟିକେ ମାନେ ଚିନ୍ତା କରିବା ଭଳି ଲେଖା। ହଁ, ବାସ୍ତବିକ ଏ ଲେଖାଟା ନା ତୀର୍ଥଯାତ୍ରାର ବହୁତ ଅକୁହା କଥା ସାମ୍ନାକୁ ଆଣେ। ଆମେ ଚେଷ୍ଟା କରିବା ବୁଝିବାକୁ ଲେଖକ କେମିତି ଦେଖୁଛନ୍ତି ଏସବୁ, ମାନେ ବିଶ୍ୱାସ ସାଙ୍ଗରେ କେମିତି ଅନ୍ଧବିଶ୍ୱାସ, ବେପାର, ଶୋଷଣ। ହଁ, ଶୋଷଣ ଆଉ ପରିବେଶ ଉପରେ ଯୋଉ ପ୍ରଭାବ ପଡୁଛି, ସବୁ ମିଶିକି ରହିଛି। ଆଉ ସେ ଯୋଉ ମୂଳ ପ୍ରଶ୍ନ ଉଠେଇଛନ୍ତି, କ'ଣ ସତରେ ତୀର୍ଥରେ ପାପ ଧୋଇ ହୁଏ? ନା, ଏଇଟା ଗୋଟେ କ'ଣ କହନ୍ତି, ଆତ୍ମପ୍ରବଞ୍ଚନା। ଏ ଆତ୍ମପ୍ରବଞ୍ଚନା ଶବ୍ଦଟା ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗୁଛି। ଲେଖକ କହୁଛନ୍ତି, ଲୋକେ ତ ଯାଆନ୍ତି ହଁ, ଶାନ୍ତି ପାଇଁ, ପାପ କ୍ଷୟ ପାଇଁ, ପୁଣ୍ୟ ପାଇଁ। କିନ୍ତୁ ସେଠି ପହଞ୍ଚିଲେ କ'ଣ ହୁଏ? ଯାତ୍ରା, ରହିବା, ଖାଇବା ସବୁଥିରେ ଅସୁବିଧା। ହଁ, ଚୋରି ବି ହୁଏ ବୋଲି ସେ ଲେଖିଛନ୍ତି। ଖର୍ଚ୍ଚ ବି ବେଶୀ। ଏତେ ସବୁ ପରେ ବି ଲୋକେ କହନ୍ତି, ଆଃ, ଠାକୁର ଦର୍ଶନ ଭଲରେ ହେଲା। ହଁ, ସେଇଟାକୁ ହିଁ ଲେଖକ କହୁଛନ୍ତି ଏକ ପ୍ରକାର ନିଜକୁ ବୁଝେଇବା, ଆତ୍ମପ୍ରବଞ୍ଚନା। କାରଣ ଏଇ ଯୋଉ ସନ୍ତୁଷ୍ଟି, ତା ଭିତରେ ବହୁତ କଷ୍ଟ ଲୁଚିଥାଏ। ଲୋକେ ହୁଏତ ମାନିବାକୁ ଚାହାନ୍ତିନି। ଆଉ ଏଇ ପରିସ୍ଥିତିର ଫାଇଦା ଉଠାନ୍ତି କିଏ? ସେଇଠି ତ ଆସୁଛି ବ୍ୟବସାୟୀକରଣ ଆଉ ଶୋଷଣ କଥା। ଲେଖକ ଦେଖେଇଛନ୍ତି ଭିଆଇପି ଦର୍ଶନ ବ୍ୟବସ୍ଥା। ହଁ, ସେଇଟା ତ ଏବେ ସବୁଠି। ତ ପଇସା ଦେଲେ ଭଗବାନଙ୍କ ପାଖକୁ ଶୀଘ୍ର ଯିବାର ବାଟ। ଏଠି ଲେଖକ ପ୍ରଶ୍ନ କରୁଛନ୍ତି, ଠାକୁରଙ୍କ ଆଗରେ କ'ଣ ସମସ୍ତେ ସମାନ ନୁହନ୍ତି? ଠିକ୍ କଥା। ଖାଲି ଦର୍ଶନ କାହିଁକି, ପୂଜା ଜିନିଷରେ ବି ସେଇ କଥା। ହଁ, ପୁରା ମାର୍କେଟ ରେଟ୍ଠୁ ବହୁତ ବେଶୀ ଦାମ। ଆଉ ସେ କହୁଛନ୍ତି, ପୂଜାରୀ ଆଉ ଦୋକାନୀଙ୍କ ଭିତରେ ବି ଗୋଟେ ମାନେ ସେଟିଂ ଥାଏ। ହଁ, ଏପରିକି ସେ ଲେଖିଛନ୍ତି, ଭକ୍ତ ଦେଇଥିବା ଫୁଲମାଳକୁ ବି ପୁଣି ପ୍ୟାକେଟ୍ କରି ବିକି ଦିଅନ୍ତି। ବାପ୍ରେ, ଏ ଶୋଷଣ ତ ଆହୁରି ବଢ଼ି ଚାଲିଛି। ନିଶ୍ଚୟ। ହୋଟେଲଗୁଡ଼ିକରେ ବହୁତ ବେଶୀ ଦାମରେ ଏକଦମ ନିମ୍ନମାନର ଖାଇବା। ଆଉ କିଏ ଯଦି କିଛି କହିଲା? ତାକୁ ଧମକ, ମାରପିଟ ଏମିତି ହୁଏ ବୋଲି ଲେଖକ କହୁଛନ୍ତି। ଆଉ ପ୍ରଶାସନ ସବୁ ଜାଣି ବି ଚୁପ୍। ତାପରେ ଆସିଲେ ପଣ୍ଡା ପୂଜାରୀ। ପୂଜା ପାଇଁ, ଶ୍ରାଦ୍ଧ ପାଇଁ ପଛରେ ଗୋଡ଼େଇବେ। ସେଠି କ'ଣ ଚାଲେ? ଲେଖକଙ୍କ ଭାଷାରେ, ଯିଏ ଯେମିତି ପଟେଇ ପାରିବ, ତାଠୁ ସେତିକି ଝଡ଼େଇ ପାରିବ। ଏମିତିକି ପିତୃପୁରୁଷଙ୍କୁ ଖାଦ୍ୟ ପାର୍ସଲ ପଠେଇବାକୁ ବି ସେ ଆତ୍ମପ୍ରବଞ୍ଚନା କହୁଛନ୍ତି। ବା, ତେବେ ଖାଲି ଯାତ୍ରୀଙ୍କ କଥା ନୁହେଁ, ଲେଖକ ଆହୁରି ଆଗକୁ ଯାଇଛନ୍ତି। ଧାର୍ମିକ ଅନୁଷ୍ଠାନ, ଧର୍ମଗୁରୁଙ୍କୁ ବି ଛାଡ଼ି ନାହାନ୍ତି। ନା ନା, ବିଲକୁଲ। ଆଶ୍ରମ ଭିତରେ ଅନୈତିକ କାମ, ବିଶେଷ କରି ଅସହାୟ ମହିଳାଙ୍କର ଶୋଷଣ, ଏମିତି ଗମ୍ଭୀର କଥା ସବୁ ଲେଖିଛନ୍ତି। ଏସବୁ ଶୁଣିବାକୁ ବହୁତ ମାନେ ଚିନ୍ତାଜନକ। ହଁ ତ, ଆଉ ଆଶ୍ରମର ସମ୍ପତ୍ତି, କ୍ଷମତା ପାଇଁ ମଠ ମହନ୍ତଙ୍କ ଭିତରେ ଝଗଡ଼ା, ମାରପିଟ, ଏମିତିକି ହତ୍ୟାକାଣ୍ଡ ବି। ହଁ, ସେସବୁ ବି ଲେଖା ହେଇଛି। ଆଉ କେତେ ଯେ ବଡ଼ ବଡ଼ ବାବା, ଧର୍ମଗୁରୁ ଜେଲ୍ ଗଲେଣି, ସେଟାକୁ ବି ଲେଖକ ଏକ ପ୍ରମାଣ ଭାବରେ ଦେଖାଉଛନ୍ତି। ଠିକ୍। ଏସବୁ ତ ଗଲା ସାମାଜିକ ଦିଗ, କିନ୍ତୁ ପରିବେଶ କଥା ବି ସେ ଉଠେଇଛନ୍ତି। ନିଶ୍ଚୟ। ତୀର୍ଥସ୍ଥାନର ବିକାଶ ନାଁରେ କେମିତି ପ୍ରକୃତି ନଷ୍ଟ ହେଉଛି, ଗଛ କାଟି କଂକ୍ରିଟ ଜଙ୍ଗଲ ତିଆରି ଚାଲିଛି। ଧର୍ମଶାଳା, ହୋଟେଲ। ହଁ, ସେ ଋଷିକେଶର ଉଦାହରଣ ଦେଇଛନ୍ତି, କେମିତି 50 ବର୍ଷ ଭିତରେ ସେ ସବୁଜିମା, ସେ ଶାନ୍ତ ପରିବେଶ ପୁରା ବଦଳିଗଲା। ଏବେ କେବଳ ଭିଡ଼ ଆଉ ବଜାର। ଆଉ ପ୍ଲାଷ୍ଟିକ, ପଲିଥିନ୍, ନଈ, ପରିବେଶ ସବୁ ଦୂଷିତ। ଏଇଟା ବି ବଡ଼ ସମସ୍ୟା। ଏତେ ସବୁ ଭିତରେ ସେଇ ଯୋଉ ମୂଳ ବିଶ୍ୱାସଟା ଥିଲା, ତୀର୍ଥରେ ପାପ ଧୋଇ ହୁଏ, ସେ ବିଷୟରେ ଲେଖକ କ'ଣ କହୁଛନ୍ତି ଶେଷରେ? ଲେଖକ ତ ସେ ଧାରଣାକୁ ପୁରା ସମାଲୋଚନା କରିଛନ୍ତି। ସେ ତ ଏମିତି କହିଛନ୍ତି ଯେ ଏଇଟା ପାପ କରିବାର ଲାଇସେନ୍ସ ରିନ୍ୟୁ କରିବା ଭଳି। ଆଚ୍ଛା, ମାନେ? ମାନେ ଲୋକେ ଭାବୁଛନ୍ତି ତୀର୍ଥ ଗଲେ ପାପ କଟିଯିବ, ତେଣୁ ପୁଣି ପାପ କଲେ ଚଳିବ। ତାଙ୍କ ମତରେ ପ୍ରକୃତ ନ୍ୟାୟ ପାଇଁ ସାମାଜିକ ଆଇନ ଅଛି। ଦୋଷୀ ଦଣ୍ଡ ପାଇବା କଥା। ଧାର୍ମିକ ପ୍ରାୟଶ୍ଚିତରେ କ'ଣ ହବ? ଆଉ ଗୋଟେ ଶେଷ କଥା ସେ କହିଛନ୍ତି ଆଇନ ବିଷୟରେ, ସରକାରୀ ଜାଗାରେ ଧାର୍ମିକ ସ୍ଥଳ ତିଆରି। ହଁ, ସେ ସୁପ୍ରିମକୋର୍ଟଙ୍କର 2009ର ଆଦେଶ କଥା, ଜମି ଜବରଦଖଲ ରୋକିବା ପାଇଁ। କିନ୍ତୁ ବାସ୍ତବରେ କ'ଣ ସେମିତି ହଉଛି? ସେଟା ବି ଗୋଟେ ପ୍ରଶ୍ନ। ତ ମୋଟାମୋଟି ଭାବେ ଦେଖିଲେ ବାଲ୍ମୀକି ନାୟକଙ୍କ ଲେଖାଟା ତୀର୍ଥସ୍ଥାନର ଗୋଟେ ବହୁତ ଜଟିଳ ଆଉ ବାସ୍ତବ ଚିତ୍ର ଦଉଛି। ହଁ, ଗୋଟେ ପଟେ ଗଭୀର ବିଶ୍ୱାସ ଆଉ ଗୋଟେ ପଟେ ଶୋଷଣ, ବେପାର, ପରିବେଶ ନଷ୍ଟ। ଠିକ୍, ସବୁ କିଛି ମିଶାମିଶି ହେଇ ରହିଛି। ତେବେ ଏତେ ସବୁ ଆଲୋଚନା ପରେ ଗୋଟେ ପ୍ରଶ୍ନ ମନକୁ ଆସୁଛି। ନିଜର ବିଶ୍ୱାସ, ନିଜର ଆଧ୍ୟାତ୍ମିକତା ତ ରହିବ। ହଁ, ସେଟା ବ୍ୟକ୍ତିଗତ। କିନ୍ତୁ ଏଇ ଯୋଉ ଅବ୍ୟବସ୍ଥା, ଏ ଶୋଷଣ ଚାଲିଛି, ସେ ବିଷୟରେ ସଚେତନ ହେବା, ଟିକେ ସମାଲୋଚନା କରିବା, ଏଇଟା କେତେ ଜରୁରୀ? ନିଶ୍ଚୟ, ଗୋଟେ ସନ୍ତୁଳନ ଦରକାର ବ୍ୟକ୍ତିଗତ ଆସ୍ଥା ଆଉ ସାମାଜିକ ବାସ୍ତବତା ଭିତରେ। ହଁ, କେମିତି ସେ ସନ୍ତୁଳନ ରକ୍ଷା କରାଯିବ, ଏଇଟା ବୋଧେ ସମସ୍ତେ ଟିକେ ଭାବିବା ଦରକାର। ଠିକ୍ କହିଲେ, ଏଇଟା ହିଁ ଚିନ୍ତା କରିବାର ବିଷୟ।